नमस्कार आमर ओडिशा को स्वागत करुछि मु स्निग्धा आसीबा संपूर्ण खबर को कालिया को नै केबे कळी तो केबे कन्फ्यूजन सहायता टंका देबा परे एबे हिनस्ता चालीछि योग्य आ अयोग्य खोजा कृषि मंत्री कहउछन्ती 3,41,000 अयोग्य हेले बीजेडी मुखपात्रंकर लजिक रे मात्र 32,000 अयोग्य तेणु सहायता पाइथिबा चासी विद्वंदरे सेपटे कालिया को नै सरकार को घेरिछन्ती विरोधी कोच को द्वारस्थ हेबा को चेतावनी देछि बीजेपी कालिया को नहीं टोटल कन्फ्यूजन योजनार आरंभ रु के टंका देबा परे बी के योजन किए योग्य आ किए अयोग्य द्वंद उभय चाषी और सरकार लगुच टंका देबा परे भी योग्य किए ताहा स्थिर करि पारु नाहंती सरकार कृषि मंत्री गोटे कथा कहिथिबा बेले अलगा कथा कहउछन्ती शासक दलर मुखपात्र मंत्री अरुण साहू कहिथिले जो 51,05,000 चाषी को कालिया सहायता दि जाएगी सेमानक मध्यरु 3,41,000 अयोग्य से 20,000 सरकारी चाकरिया और पेंशन भोगी 12,000 बड़ चाषी 9,000 नाबालक और नाबालिका चाषी एवं 3,00,000 मनोनीत परिवार एकाधिक चाषी हेले बीजेडी मुखपात्र प्रताप देवों कहवा कथा 3,41,000 नुहे बर 32,000 होती प्रकृत अयोग्य नाबालक चाषी और गोटे पर एकाधिक चाषी को अयोग्य कहनी कारण से टा को परवर्त किस्ती में व्यवस्थित कर 12,000 लार्ज फार्मर्स ना आसी 9,000 माइनर्स 9,000 माइनर्स ना आसती 20,000 फैमिली मेंबर्स जो मैंने गवर्नमेंट एम्प्लॉइज बा पेंशन होल्डर्स अच्छा आ आउ 3,00,000 मु आगरु कहिथिली जो वेरिफिकेशन पाखापाखी 3,00,000 आसीबो जे गोटे परिवार जो मल्टीपल मेंबर्स जो पाइजिसिन से नेक्स्ट इंस्टॉलमेंट रे तांको एडजस्ट कर दिया जीवो को माने पैसा फेरिया को पड़िबो जो माने एक्चुअली भूल रे नहीं छथि ताका संख्या होची 20,000 पेंशन भोगी और सरकारी कर्मचारी आउ आपनकर 12,000 हेले आपनकर बड़ चासी जो माने एलिजिबल आदो नुहंती किम से पाइछन्ति सेपटे अयोग्य कालिया तालिका को नहीं बर्षि विरोधी अयोग्य प्रसंग को नहीं कोर्टों द्वारस्थ होगा चेतावनी देछि बीजेपी हिताधिकारी टंका मागी नथिले सरकार तांको आडु टंका देथिबारु मुख्यमंत्री कृषि मंत्री और अर्थमंत्री एथिपाई उत्तरदायी रुहंतु बोली कहिछि बीजेपी सेपटे कांग्रेस कहिबा कथा निर्वाचन पई एहा सरकारी दलर एक जुमला थिला तेणु जो माने दोषी सेमानक विरोध रे दृढ़ कार्यानुष्ठान हेउ ए बाबद आमे न्याय माननीय न्यायालय को पचारिबू जे ये पैसा जो खर्च ये पैसा रा रिकवरी आपण सीधा सड़क भाव में ये तीन जन कहीं उचित नुहे से बाबद उत्तर निश्चित भाव में माननीय न्यायालय आमको न्याय देवे ओडिशा प्रदेश को भावुँ जो मैंने अयोग्य व्यक्ति को योग्य बोल कर पैसा सरकार राजकोष रु नहीं अकाउंट जमा करदे से व्यक्ति मानते से सरकारी अधिकारी सर्वप्रथमे कार्यानुष्ठान होवार उचित एपटे कालिया को नहीं कैपिटल थाना रे एतला देछि कलिंग सेना योजन टंका बाटमारणा रे संपृक्त कर्मचारी विरोध में कार्यानुष्ठान दाबी करिछि संगठन भुवनेश्वर कैमरा पर्सन आदित्य बारिक और गौरप्रसाद राजगुरु मानस मिश्र और अजेश मल्लिक न्यूज 18 ओडिया गोटे पटे हिताधिकारी को नहीं द्वंद आउ गोटे पटे अयोग्य हिताधिकारी टंका फेरस्त प्रक्रिया केमिति चालिबो ताकु नहीं सस्पेंस आईन विशारद कहते टंका फेरस्त प्रक्रिया एत सहज होबनि किंतु दिल्ली रे मुख्यमंत्री कहते अयोग्य अर्थ फेराई अणाजीव या भितर कृषिमंत्री निज जिला नयागढ़ आसी अयोग्य हिताधिकारी कालिया टंका फेरबा आरंभ कर हिताधिकारी अड़ुआर फसी जाइछन्ति सरकार सेपटे अयोग्य अर्थ फेरस्त कृषिमंत्री तागिद पर अयोग्य हिताधिकारी छानिया तेरे प्रथम करी कृषि मंत्री अरुण साहू को निज जिला नयागढ़ टंका फेरबा आरंभ कर अयोग्य हिताधिकारी नयागढ़ सदर ब्लक माछीपड़ा पंचायतर प्रवीण साहू अखिल साहू और गंगाधर पंडा फेर प्रथम किस्तीर 5,000 टंका कहते कालिया योजन से माने आवेदन करन भूलवशत अकाउंट को अर्थ आसी अयोग्य हिताधिकारी टंका न फेर कार्यानुषान चेतई मु अयोग्य ना कारण मुझे चाषी नुह तेणुकर मुझे पैसा रिटर्न करदेली जो मैंने योग्य से मैंने पाइबा निहाती आवश्यक अयोग्य व्यक्ति पाइले किसी लाभ ही ना योग्य व्यक्ति पाइले से चाषवास किसी खर्च कर पारती मु तो प्रकृत में जेहेतु चाषी
ମୁଁ ସେ ପଇସା ଆଣିକିରି ମୋ ଚାଷ କାମରେ ଲଗେଇଛି, କାଳିଆ ଯୋଜନା ପଇସା। ଆଉ ପୁଅ ଯେହେତୁ ଚାକିରି କରିଛି, ସିଏ ସେ ପଇସା ଫେରସ୍ତ କରିଦେଇଛି। କିନ୍ତୁ କିଛି ଯଦି ରହିଛନ୍ତି ଅଯୋଗ୍ୟ ହିତାଧିକାରୀ ଏବଂ କିଛି ଗଭର୍ଣ୍ଣମେଣ୍ଟ ଚାକିରି କରିଥିବା ଲୋକ ବି ଅଛନ୍ତି, ନିଶ୍ଚିତ ଭାବେ ମନ୍ତ୍ରୀ ମହୋଦୟଙ୍କ ଆହ୍ୱାନ ରହିଛି, ଯେଉଁମାନେ ଅଛନ୍ତି ସ୍ୱତଃପ୍ରତ ଭାବେ ଏଗୁଡ଼ାକୁ ଫେରାଇ ଦିଅନ୍ତୁ, ନହେଲେ ନିଶ୍ଚିତ ଭାବେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଏବଂ ନିଶ୍ଚିତ ଭାବେ ଷ୍ଟ୍ରଙ୍ଗ ଆକ୍ସନ ସେମାନଙ୍କ ବିରୁଦ୍ଧରେ ନିଆଯିବ। ରାୟଗଡ଼ା ଜିଲ୍ଲାରେ ପ୍ରାୟ 11,141 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ଭିତରୁ ଏପର୍ଯ୍ୟନ୍ତ କେହି ଅର୍ଥ ଫେରସ୍ତ କରିନାହାନ୍ତି, ତେବେ ଭାଗ ଚାଷ କରିଥିବା ଚାଷୀ ଟଙ୍କା ଫେରାଇବା ନେଇ ଚିନ୍ତାରେ ପଡ଼ିଛନ୍ତି। କାଳିଆ ଯୋଜନା ତ ପଇସା ଆମକୁ ଦେଇଥିଲେ, ତ ଆମେ ତ ନିହାତି ଗରିବ ଚାଷୀ, ଆମକୁ ଯେତେବେଳେ ପଇସା ପାଇଛୁ କି ଆମେ ସେ ପଇସା ଫେର କେଉଁଠୁ ଆଣି ତାଙ୍କୁ ଦେଇପାରିବୁ, ରିଟର୍ନ କରିପାରିବୁ? ଆମେ ତ ରିଟର୍ନ କରିପାରିବା ନାହିଁ ବର୍ତ୍ତମାନ ଯେଉଁ ପରିସ୍ଥିତି। କାଳିଆ ଟଙ୍କା ଫେର ହେବ ବୋଲୁଛନ୍ତି ଯେ କାମରେ ଏବେ ଲାଗିଛି ଆଜ୍ଞା, କାମ ଏବେ ବର୍ଷା ହେଲାରୁ କାମ ଲାଗିଲା, ଏବେ ଆମକୁ ପଇସା ଦରକାର, ଫେର ହେବ ହେଲେ କେଉଁଠୁ ପଇସା ଫେରାଇ ପାରିବୁ ସାର୍? ମୁଖ୍ୟମନ୍ତ୍ରୀ କହିଛନ୍ତି ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଟଙ୍କା ଫେରସ୍ତ ପାଇଁ ପଦକ୍ଷେପ ନିଆଯିବ। ଯଦି 3,41,000 ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଟଙ୍କା ଫେରାଇ ଅଣାଯାଏ ଆଉ ସମସ୍ତେ ଗୋଟିଏ ଲେଖାଏଁ କିସ୍ତିର 5,000 ଟଙ୍କା ଲେଖାଏଁ ଫେରସ୍ତ କରନ୍ତି, ତେବେ ରାଜ୍ୟ ସରକାରଙ୍କ ପାଖକୁ ଫେରିବ 170,50,00,000 ଟଙ୍କା। କିନ୍ତୁ ଆଇନ ବିଶାରଦଙ୍କ ମତରେ ଟଙ୍କା ଫେରସ୍ତ ଏତେ ସହଜ ନୁହେଁ, କିନ୍ତୁ ଭୁଲ ତଥ୍ୟ ଦେଇ କାଳିଆ ସ୍କିମ୍ରେ ସାମିଲ ହୋଇଥିଲେ ଆଇନ ଅନୁସାରେ ସେମାନେ ଦଣ୍ଡିତ ହେବେ। उनके ऊपर मेहनत होगा कि वो फंड्स को रिट्रीव करने के। सरकार कर्मचारी जो मैंने बांटिले से मैंने प्रॉपर तनखी ठीक तनखी करके दबा कथा से मैंने तनखी करूले नाबालक नेला केमी जदि कौन से लोक भूल तथ्य देकर नहीं थाए टा तेल से निश्चित दायी रहा कारण रंग तथ्यपाई सब लोग दायी रहे। ଯୋଗ୍ୟ ଅଯୋଗ୍ୟ ଗୋଲକଧନ୍ଦା ଭିତରେ ଫସିଯାଇଛନ୍ତି ସରକାର। ଏ ଝାମେଲା ତୁଟିବା ପରେ ଆରମ୍ଭ ହେବ ଅର୍ଥ ଫେରସ୍ତ ଧରପଗଡ଼। ନୟାଗଡ଼ରୁ ନବକିଶୋର ମିଶ୍ର, ରାୟଗଡ଼ାରୁ ନିରଞ୍ଜନ ପାଳ, ନୂଆଦିଲ୍ଲୀରୁ ଦୀପିକା ମହନ୍ତଙ୍କ ସହ ଭୁବନେଶ୍ୱରରୁ ମାନସ ରଞ୍ଜନ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଆମେ ଏବେ ଆପଣଙ୍କୁ ଯେଉଁ ଗାଁର କଥା କହିବୁ, ଯେଉଁ ଦୃଶ୍ୟ ଦେଖାଇବୁ, ତାହା ଆପଣ ଦେଖିଲେ ବିଶ୍ୱାସ କରିପାରିବେନି। ଗାଁକୁ ଯାଆସ ପାଇଁ ଲୋକମାନେ କେତେ ବିପଦର ସାମ୍ନା କରନ୍ତି, ତାହା ଆପଣଙ୍କୁ ଆମେ ଦେଖାଇବୁ। ଏ ଗାଁ ରହିଛି ମାଲକାନଗିରି ଜିଲ୍ଲାରେ, ଯେଉଁ ଗାଁକୁ କେବେ ପହଞ୍ଚି ନାହାନ୍ତି ରାଜନେତା, କେବେ ବି ଦେଖିନି ପ୍ରଶାସନ। ପାହାଡ଼ ଜଙ୍ଗଲ ଘେରା ସେ ଗାଁରେ ପହଞ୍ଚିଥିଲୁ ଆମେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏମିତି ବି ନଦୀ ପାର ହୁଅନ୍ତି ଲୋକ, ପ୍ରତିଦିନ ସ୍ୱ ସହ ଚାଲେ ସଂଘର୍ଷ, ଜୀବିକା ବାଟରେ ବିରାଟ ବାଧକ ନଈ। ଏବେ ଭଲ କରି ଦେଖନ୍ତୁ ସ୍ୱ ସହ କେମିତି ସଂଘର୍ଷ କରୁଛନ୍ତି ମାଲକାନଗିରିର ଆଦିବାସୀ। ଜିନିଷପତ୍ର ସାଇକେଲ ଧରି ଭାସି ଭାସି ଯାଉଛନ୍ତି। ଆହୁରି ଅଭାବନୀୟ କଥା ହେଲା, ଡେକ୍ଚି ଧରି ସୁଅ କାଟି କାଟି ଯାଉଛନ୍ତି ମହିଳା। ମାଲକାନଗିରି ଜିଲ୍ଲା ଖୈରପୁଟ ବ୍ଲକ ଗୋବିନ୍ଦପାଲି ପଞ୍ଚାୟତର ବଡ଼ଘାଟ ଗାଁ ପାଖରେ ପ୍ରତିଦିନ ଦେଖିବାକୁ ମିଳେ ଏଭଳି ଦୃଶ୍ୟ। ବର୍ଷା 4 ମାସ ଧର୍ମଘାଟ ନଈ ଫୁଲି ଉଠେ, ନଈ ପାର ହୋଇ 4 କିଲୋମିଟର ଗଲେ ହାଟ ବାଟ, ସ୍କୁଲ, ଅଙ୍ଗନବାଡ଼ି, ଡାକ୍ତରଖାନାର ଦେଖା ମିଳେ। ବଡ଼ଘାଟ ଗାଁର 15-20 ପରିବାରର ପ୍ରାୟ 100 ଲୋକ ବର୍ଷ ବର୍ଷ ଧରି ସହୁଛନ୍ତି ଏମିତି ଜଳ ଯନ୍ତ୍ରଣା। କାର୍ଡ ପାଇଁ ବେଶୀ ଅସୁବିଧା, କୁପାଟେ ଯିବାକୁ ଆମକୁ ରାସ୍ତା ଭଲ ନାହିଁ, କ'ଣ ଚାଉଳ ପତ୍ର ଆଣି ଖାଇବାକୁ ଅସୁବିଧା, କ'ଣ ମେଡ଼ିକାଲରେ ଯିବାକୁ ଅସୁବିଧା। ବେମିରିଆ ହେଲେ ତ କିଛି କୁଆଡ଼େ ଯାଇ ହେଉ ନାହିଁ, କୁପଟେ ଗଲେ ନଦୀ, ନଦୀ ପାର ହୋଇକରି ଯିବାକୁ ପଡ଼ିବ, ସେମିତି ଅସୁବିଧାରେ କେତେ ଲୋକ ବାଚି ବି ଯାଉଛନ୍ତି। ଆଗରୁ ଆଗଠୁ ଏବେ ବର୍ଷ ବର୍ଷ ଧରି ଏମିତି ଅସୁବିଧାରେ ଅଛୁ। ଗୋବିନ୍ଦପାଲି ପଞ୍ଚାୟତଠାରୁ ପ୍ରାୟ 12 କିଲୋମିଟର ଗଲେ ପଡ଼େ ମନ୍ତ୍ରୀଆମ୍ବା ଗାଁ, ସେଠାରୁ 3 କିଲୋମିଟର ପରେ ଆଗକୁ ଗାଡ଼ି ଗଡ଼ି ପାରେନି। ପାଦଚଲା ରାସ୍ତାରେ 2 ନାଳ ଅତିକ୍ରମ କରି ବଡ଼ଘାଟ ଗାଁ ଅଭିମୁଖେ ଗଲେ ବାଟ ଓଗାଳେ ଧର୍ମଘାଟ ନଦୀ। ନଦୀ ପାର ହୋଇ ଆମେ ପହଞ୍ଚିଲୁ ବଡ଼ଘାଟ ଗାଁରେ।
ପାହାଡ଼ ଖୋଲ ଭିତରେ ଥିବା ଏ ଗାଁର ଲୋକେ ସତେ ଯେମିତି ଆଦିମ ଅଧିବାସୀ। ଲୋକଙ୍କ ଜୀବନଚର୍ଯ୍ୟା ଅତ୍ୟନ୍ତ ଶୋଚନୀୟ। ଚୁଆ ପାଣି ପିଉଛନ୍ତି ଲୋକେ, କୂଅ ନଳକୂଅ ଅଚଳ, ସ୍କୁଲ କଥା ଛାଡ଼ନ୍ତୁ, ଅଙ୍ଗନବାଡ଼ିଟିଏ ବି ନାହିଁ। ରାସ୍ତା ନଥିବାରୁ ସବୁ ସରକାରୀ ଯୋଜନାରୁ ବଡ଼ଘାଟ ଗାଁ ଲୋକେ ବଞ୍ଚିତ। ଅତ୍ୟାବଶ୍ୟକ ସାମଗ୍ରୀ ଦରକାର ହେଲେ ଯିବାକୁ ପଡ଼େ ଗାଁଠାରୁ 18 କିଲୋମିଟର ଦୂର ଗୋବିନ୍ଦପାଲିକୁ। ପ୍ରଶାସନ ତ ପ୍ରଶାସନ, ରାଜନେତାମାନେ ବି କେବେ ଦେଖିନାହାନ୍ତି ବଡ଼ଘାଟ ଗାଁକୁ। ଡେକ୍ସି ପତର ଦାରି କରି ଲଙ୍ଗଲିଆ ଖା, ଆମେ ସେପାଟ ଯାଇକରି ଆମେ ମେଡ଼ିକାଲ ଗାଲୁନି କି ଚାଉଲ ପତର ମିଶା ଆଣିକରି ଖାଇଲୁନି କି ପରିବା ଏମିତି ଜିନିଷ ମିଶା ଆଣି କରି ଖାଇଲୁନି। ଏମିତି ସବୁବେଳେ ବର୍ଷ ବର୍ଷ ଯାକ ଆମର ଅସୁବିଧା ଅଛି। ଏମ୍ ଜି ଏନ୍ଆର୍ଜିଏସ୍ରେ ଏଇ କରେଣ୍ଟ ଫାଇନାନ୍ସିଆଲ ଇୟର୍ରେ ସେଠି ଗୋଟେ ରାସ୍ତା ତିଆରି କରିବା ପାଇଁ ଲୋକାଲ ଲୋକମାନଙ୍କୁ କନ୍ଭିନ୍ସ କରିକି ସେଠି ଗୋଟେ ରାସ୍ତା ତିଆରି ନିଶ୍ଚିତ ଭାବରେ ଆଗାମୀ ଦିନରେ କରାଯିବ। 12ରୁ 15 ଘର ବିଶିଷ୍ଟ ସେଇ ଗାଁ, ସେଠି ଯଦି ନିଶ୍ଚିତ ଭାବରେ ଯଦି ସମ୍ଭବ, ମୁଁ ସୁପାରିଶ କରିବି ଉପରସ୍ଥ ଅଧିକାରୀଙ୍କୁ ଯେ ଅଙ୍ଗନବାଡ଼ି ସେଣ୍ଟର ଏବଂ ସ୍କୁଲର ସର୍ଭିସେସ୍ ମଧ୍ୟ ସେଠି ପହଞ୍ଚୁ। ଛୋଟିଆ ଗାଁର ବଡ଼ ସମସ୍ୟା, କିନ୍ତୁ ଦୁର୍ଭାଗ୍ୟ ମାଲକାନଗିରିର ବିକାଶ ଧାରାରେ ବଡ଼ଘାଟ ଗାଁକୁ ସାମିଲ କରିବାକୁ ପାସୁରୀ ଦେଇଛନ୍ତି ପ୍ରଶାସନର ବଡ଼ ବାବୁ। ଆଦିବାସୀଙ୍କ ଯନ୍ତ୍ରଣା ଓ ଦୁର୍ଦ୍ଦଶାକୁ ଆଖି ବୁଜି ଦେଇଛନ୍ତି। ଏଠି ନା ପହଞ୍ଚିଛି ପ୍ରଶାସନ, ନା ପହଞ୍ଚିଛନ୍ତି ଜନପ୍ରତିନିଧି। ହେଲେ ଏଇ ଛୋଟିଆ ଗାଁକୁ କ'ଣ ସରକାରୀ ବ୍ୟବସ୍ଥା ଅପହଞ୍ଚ? କ'ଣ ଏଠି ଏମାନେ ପାଇପାରିବେନି କୌଣସି ସରକାରୀ ବ୍ୟବସ୍ଥା? ତାହା ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମାଲକାନଗିରି ବଡ଼ଘାଟରୁ ମହେନ୍ଦ୍ର ପାଣିଗ୍ରାହୀ, News18 ଓଡ଼ିଆ। କଟକର ନର୍ସ ନିହାରିକା ହତ୍ୟାକାଣ୍ଡରେ ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ନିହାରିକାଙ୍କୁ ତାଙ୍କର ପ୍ରେମିକ ରାଜା ହତ୍ୟା କରିଛି ନା ମର୍ଡର ପଛରେ ଆଉ କାହାର ହାତ ରହିଛି, ତାକୁ ନେଇ ବଢ଼ୁଛି ସସ୍ପେନ୍ସ। ହସ୍ପିଟାଲ ସିସିଟିଭି ଫୁଟେଜ୍ରୁ ଜଣାପଡ଼ିଛି ରାଜାଙ୍କ ସହ ନିହାରିକା ପଳାଇଥିଲା, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ନିଖୋଜର 4 ଦିନ ପରେ ରାଜାଙ୍କୁ ବିରିଡ଼ି ପୋଲିସ ଜେରା କରିଥିବା ଜଣାପଡ଼ିଛି, ଆଉ ସେହି ଦିନ ହିଁ ନିଖୋଜ ହୋଇଯାଇଥିଲେ ରାଜା। ନର୍ସ ନିହାରିକା ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ, ପଦାକୁ ଆସିଲା ଆହୁରି ଚାଞ୍ଚଲ୍ୟକର ତଥ୍ୟ। ନିହାରିକା ନିଖୋଜ ପରେ ରାଜାକୁ ଜେରା କରିଥିଲା ପୋଲିସ। ମର୍ଡର ପଛରେ ରାଜା ନା ଆଉ କିଏ, ବଢ଼ୁଛି ସସ୍ପେନ୍ସ। ନର୍ସ ନିହାରିକାକୁ ମାରିଛି କିଏ, ପ୍ରେମିକ ରାଜା ନା ଆଉ କିଏ? ଦେଖନ୍ତୁ, ଏହା ହେଉଛି 8 ତାରିଖ ଦିନ ନିହାରିକା କାମ କରୁଥିବା ଘରୋଇ ହସ୍ପିଟାଲର ସିସିଟିଭି ଫୁଟେଜ, ଯେଉଁଥିରୁ ଜଣାପଡ଼ିଛି ହସ୍ପିଟାଲରୁ ନିହାରିକା ବାହାରି ପ୍ରେମିକ ରାଜାଙ୍କ ସହ ବାଇକ୍ରେ ପଳାଇଥିଲେ। କିନ୍ତୁ ରାଜାଙ୍କ ମା କହିଛନ୍ତି ସେଇଦିନ ହିଁ ନିହାରିକାଙ୍କୁ ହସ୍ପିଟାଲରେ ଛାଡ଼ି ଦେଇଥିଲେ ରାଜା, ଆଉ ତାର 4 ଦିନ ପରେ ରାଜାଙ୍କୁ ବିରିଡ଼ି ଥାନାକୁ ଡାକି ଜେରା କରିଥିଲା ପୋଲିସ। ସବୁଠୁ ସାଂଘାତିକ କଥା ହେଲା, ପୋଲିସ ଜେରା କରି ଛାଡ଼ିଦେବା ପରେ ସେଇ ରାତିରୁ ହିଁ ଘରୁ ବାହାରି କୁଆଡ଼େ ପଳାଇଥିଲେ ରାଜା। ପୋଲିସ ବି ସ୍ୱୀକାର କରିଛି ଯେ 13 ତାରିଖ ଦିନ ରାତିରୁ ରାଜାଙ୍କର ପତ୍ତା ମିଳୁନି। ଇଏ ଘରୁ ଗଲାଣି 14 ଦିନ ଠୁ ଯାଇଛି ବୋଧେ, ସିଏ ସେଠୁ ରବିବାର କେସ୍ ହେଲା ପରେ ଏଠି 3 ଦିନ ନା 4 ଦିନ ବୁଲିଲା। ବୁଲିଲା ପରେ ଆମର ଜଣେ ଗାଁର ମୁଖିଆ ତାକୁ ନେଇକିରି ଛାଡ଼ିଲେ ଆଇସିଙ୍କ ପାଖରେ, ତାକୁ ପଚରା ଉଚରା କରିଛନ୍ତି, ସିଏ କହିଛି ମୁଁ ସେ ବିଷୟରେ କିଛି ଜାଣିନି। ତାପରେ ଘରକୁ ଆସିକି ସେଇନା 3:00 ସେ ଯାଇଛି ଭାରି, କିନ୍ତୁ ତା ଭିତରେ ବାରମ୍ବାର ବି ସେ ଯାଇଛି, ସେ ଆମେ ଯାହା ଖବର ଆମ ପାଖରେ ସେ ଯାଇକି ସେ କନ୍ସର୍ଣ୍ଣ ନର୍ସିଂହୋମ୍କୁ ବି ଯାଇଛି। 8 ତାରିଖ ଯେ ଝିଅ ମିସିଂ ଅଛି, କିନ୍ତୁ 9 ତାରିଖ ସେ ବି ଯାଇକି ଡକ୍ଟରଙ୍କୁ ଭେଟିଛି ସେଇ କନ୍ସର୍ଣ୍ଣ ହସ୍ପିଟାଲରେ। ନାଇଁ ଯେହେତୁ ହଁ, ତାକୁ ଯେହେତୁ ଖୋଜୁଥିଲେ ମଧୁପାଟଣା ଥାନାବାଲା, ତ ଯେହେତୁ ଏମାନେ ଖବର ଦେଇଥିଲେ ସେ ମେ ବି ଆସିଥାଇପାରେ, କିନ୍ତୁ ତା ବିରୁଦ୍ଧରେ କୌଣସି ଏମିତି ଅଭିଯୋଗ ନଥିଲା ସେତେବେଳେ। ସେପଟେ ବିଲୁଆଖାଇ ନଦୀପଠାରୁ ମିଳିଥିବା ନିହାରିକାଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ନିଆଯାଇଛି କଟକ ବଡ଼ ଡାକ୍ତରଖାନା, ଯେଉଁଠି ପୋଷ୍ଟମର୍ଟମ ସହ କରାଯିବ ଡିଏନ୍ଏ ଟେଷ୍ଟ। ସେପଟେ ନିହାରିକାଙ୍କ ପରିବାର ଅଭିଯୋଗ କରୁଛନ୍ତି ହତ୍ୟାକାଣ୍ଡରେ ରାଜାଙ୍କର ହିଁ ରହିଛି ସମ୍ପୃକ୍ତି। ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ରାଜାଙ୍କୁ ହିଁ ଦାୟୀ କରିଛନ୍ତି। ରାଜା ତାକୁ ନେଇକି ଯାଇଥିଲା, ତାପରେ ନେକ୍ସଟ ଟାଇମ୍ ସନ୍ଧ୍ୟାବେଳକୁ ତାକୁ ଛାଡ଼ିନି। ମେଡ଼ିକାଲବାଲା ସେମାନେ କହିଲେ ଯେ ସେ ଛାଡ଼ିନି କାହିଁକି, ତାକୁ ଫୋନ୍ କଲାବେଳକୁ ସେ କହିଲା ମୁଁ ଛାଡ଼ି ଦେଇଯାଇଛି। ତାପରେ ଠିକ୍ ଅଛି, ତୁ ଯଦି ଛାଡ଼ିଛୁ ତୁ ଆସିକରି ଆମ ମେଡ଼ିକାଲରେ ଦେଖା କର, ତୋ ସହିତ କଥା ଅଛି। ତାପରେ କହିଲା ହଉ ଯିବି କହିକିରି ଆଉ ଆସିଲାନି। ବାହାଘର ପାଇଁ ଥରେ ଖାଲି କଥା ହେଇଥିଲେ ତାଙ୍କ ବାପା ମାଆ, ସେ କିନ୍ତୁ ସେ କିଛି କରୁନଥିଲା ବେଳେ ଟିକେ ସେମାନେ ପଛେଇ ଯାଇଥିଲେ, ହୁଏତ ସେ ବି କାରଣ ହେଇଥାଇପାରେ। ସେ ତାକୁ ନେଇଛି, ତା ସହିତ କିଛି ବ୍ୟବହାର କରୁ ଯାହା କରୁ ଆମେ ତ କହିପାରିବାନି ଦେଖିନେ, କିନ୍ତୁ 200% ତାକୁ ନେଇକି ସେ ମାରିଛି।
ମାରିକି ତା ଘର ପାଖ ନା ସେଇଟା ହାଜିପୁର ସେଇ ନରେ ସେ ତାକୁ ପକାଇଛି। ଯେତେବେଳେ 9ଟାରେ ଖବର ପାଇଲି ମୁଁ ତାକୁ 9:30 ପରେ ଫୋନ୍ କଲି। ଫୋନ୍ କଲା ପରେ ତାର ଭଏସ୍ ଆଟିଚ୍ୟୁଡ଼ ତାର ନେଚର ସବୁ ଜିନିଷ ତାର ମନରେ ଭୟ ଜାତ କରୁଥିଲା। ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବିରିଡ଼ି ଥାନା ପୋଲିସ। ସନ୍ଦେହରେ ରାଜାଙ୍କ ଭାଇ ବାପା ଓ କିଛି ଘନିଷ୍ଠ ବନ୍ଧୁଙ୍କୁ କରୁଛି ଜେରା। ପ୍ରଶ୍ନ ଉଠୁଛି, ରାଜା ଏବେ କେଉଁଠି? ଘରୁ ଗଲାବେଳେ ରାଜା ବାଇକ୍ ନେଲେ ନାହିଁ କାହିଁକି? ନିହାରିକାଙ୍କୁ ହତ୍ୟା କରି ନଦୀରେ ଫିଙ୍ଗିବା ଜଣେ ଲୋକ ପକ୍ଷରେ ଅସମ୍ଭବ। ଏହା ଏକ ସୁଚିନ୍ତିତ ଓ ସଂଘବଦ୍ଧ ହତ୍ୟାକାଣ୍ଡ ନୁହେଁ ତ? ଯଦି ରାଜା ଅଭିଯୁକ୍ତ, ତେବେ ମୃତଦେହକୁ ନିଜ ଗାଁ ପାଖ ନଈରେ ଫସାଇଲେ କାହିଁକି? କିଏ କେଉଁଠି ଏବଂ କ'ଣ ପାଇଁ ନିହାରିକାଙ୍କୁ ହତ୍ୟା କଲା ତାହା ଏବେ ବି ଏକ ରହସ୍ୟ ହୋଇ ରହିଛି। ତେବେ ରାଜାର ପତା ମିଳିବା ପରେ ହିଁ ଏ ପୁରା ରହସ୍ୟ ଉପରପରଦା ଉଠିପାରିବ ଏବଂ ରାଜାକୁ ଧରିବା ପାଇଁ ପୋଲିସ ଆରମ୍ଭ କରିଛି ତନାଘନା। କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ଜଗତସିଂହପୁରରୁ ପିନାକୀ ମହାନ୍ତି ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ବ୍ରାଉନ୍ ସୁଗର କାରବାରର ଗୁମର ଖୋଲୁଛି କ୍ରାଇମବ୍ରାଞ୍ଚ। ଇଣ୍ଟରନ୍ୟାସନାଲ ସ୍ମଗ୍ଲର ଶେଖ ରାଜା ପରେ ଏବେ ଏସ୍ଟିଏଫ୍ ହାତରେ ଧରାପଡ଼ିଛି ଲେଡି ଡିଲର ମୀନା ଓରଫ ହସିନାରା ଖାତୁନ। ରାଜା ଲିଙ୍କରେ ଥିଲେ ମୀନା ଭଳି 5 ଜଣ ସବ୍ ଡିଲର। ଭୁବନେଶ୍ୱର ହଳଦୀପଡ଼ିଆ ବସ୍ତିରେ ରହି ମୀନା ଚଳାଇଥିଲା ଧଳା ଜହରର କଳା କାରବାର। 7 ଦିନିଆ ରିମାଣ୍ଡରେ ଥିବା ରାଜାକୁ ମୀନା ସହ ମୁହାଁମୁହିଁ ବସାଇ ଜେରା କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଖୋଲିବ ଧଳା ଜହରର କଳା ଗୁମର। ଶେଖ ରାଜା ପରେ ଧରାପଡ଼ିଲା ଲେଡି ଡିଲର ମୀନା, ବସ୍ତିରେ ରହି କରୁଥିଲା ବ୍ରାଉନ୍ ସୁଗାର କାରବାର। ଭଲ କରି ଦେଖନ୍ତୁ ଏ ଚେହେରାକୁ, ନାଁଟା ହେଉଛି ମୀନା, ମୀନା ଓରଫ ହସିନାରା ଖାତୁନ। 37 ବର୍ଷିଆ ମୀନାର ଠିକଣା ବହୁ ଚର୍ଚ୍ଚିତ ଭୁବନେଶ୍ୱର ହଳଦୀପଡ଼ିଆ ବସ୍ତି। ବସ୍ତିରେ ରହି ରାଜଧାନୀକୁ ବ୍ରାଉନ୍ ସୁଗାର ଯୋଗାଉଥିଲା ମୀନା। ଏବେ ମୀନା ପଡ଼ିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପଞ୍ଝାରେ। ମୀନା ଗିରଫ ପରେ ଖୋଲୁଛି ବ୍ରାଉନ୍ ସୁଗାର ଚୋରା କାରବାରର ବଡ଼ ନେଟୱର୍କ। ଇଣ୍ଟରନ୍ୟାସନାଲ ସ୍ମଗ୍ଲର ଶେଖ ରାଜା ଲିଙ୍କରେ ଥିଲା ମୀନା, ରାଜାଠାରୁ ପୁଡ଼ି ଆଣି ରାଜଧାନୀର ନିଶା ମାର୍କେଟକୁ କରୁଥିଲା ସପ୍ଲାଏ। ପୂର୍ବରୁ ବ୍ରାଉନ୍ ସୁଗାର କାରବାରର ଅଭିଯୋଗରେ ମୀନାକୁ ଗିରଫ କରିଥିଲା ଲକ୍ଷ୍ମୀସାଗର ଥାନା। ଜାମିନରେ ଆସି ମୀନା ଚଳାଇଥିଲା ନିଶା କାରବାର। ଭୁବନେଶ୍ୱର ଧରାପଡ଼ିଛି, 2ଟା କେସ୍ ତାଙ୍କର ନାଁରେ ପେଣ୍ଡିଂ ଥିଲା। ୱାନ୍ ଇଜ୍ କେସ୍ ନମ୍ବର 7/2018, ୱାନ୍ ଇଜ୍ କେସ୍ 12/2019। ବହୁତ ତାର NDPS କେସ୍ରେ ଅଛି, ବ୍ରାଉନ୍ ସୁଗାରରେ ସେ କାରବାର କରୁଥିଲେ, ସେ କେସ୍ରେ ଆରେଷ୍ଟ ହୋଇଛି। ଏବେ ଆସନ୍ତୁ ନଜର ପକାଇବା ରାଜା ମୀନା ଆଉ ବ୍ରାଉନ୍ ସୁଗାର ନେଟୱର୍କ ଉପରେ। କୋଲକାତା କାଠମାଣ୍ଡୁରେ ଥିଲା ରାଜାର ନେଟୱର୍କ। ବ୍ରାଉନ୍ ସୁଗାର ସହ ରାଜାର ରହିଛି କପଡ଼ା ବ୍ୟବସାୟ। ସମୁଦ୍ର ପଥରେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଏବଂ ସିଆଲଦାରୁ ଏଜେଣ୍ଟଙ୍କ ଜରିଆରେ ବାଲେଶ୍ୱରକୁ ବ୍ରାଉନ୍ ସୁଗାର ମଗାଉଥିଲା ରାଜା। ଖୋର୍ଦ୍ଧାରେ ସବ୍ ଡିଲର ଥିଲେ ଛୋଟା, କାକା, ପାକୁଆ ଏବଂ ବେବିନା। ଆଉ ଭୁବନେଶ୍ୱରରେ ମୀନା ଓ ଶେଖ ହାଜାର, ଛୋଟା, କାକା, ଶେଖ ହାଜାର ଗିରଫ ହୋଇଥିବା ବେଳେ ଅନ୍ୟ ସହଯୋଗୀମାନେ ଫେରାର। ଅଧିକ ତଥ୍ୟ ପାଇଁ ରାଜା ମୀନାକୁ ମୁହାଁମୁହିଁ ଜେରା କରିବ ଏସ୍ଟିଏଫ୍। ତାଙ୍କର ଇଣ୍ଟରୋଗେସନ୍ ହେବ, ତାଙ୍କର ଆଉ ଲିଙ୍କେଜ୍ କ'ଣ ଅଛି ଆଉ ଆଉ ଏଭିଡେନ୍ସ ପାଇଁ ଆଉ ଅନ୍ୟ ଆପ୍ରିହେଣ୍ଡେଡ୍ ପର୍ସନ୍ସ ତାଙ୍କର ଭର୍ସନ୍ ସାଙ୍ଗରେ କରାବରେଟ୍ କରିବା ପାଇଁ କ୍ରସ୍ ଭେରିଫିକେସନ୍ କରିବା। ଲିଙ୍କେଜ୍ ଆମେ ଇଣ୍ଟରୋଗେସନ୍ ରୁ ଯାହା ବାହାରିବ, ଯାହା ଯାହା ଲିଙ୍କ ବାହାରିବ, ଇଟ୍ ଇଜ୍ ଲୋକାଲ ଅର୍ ଅଦର ପ୍ଲେସେସ୍, ୱି ୱିଲ୍ ପର୍ସ୍ୟୁ ଦ୍ୟାଟ୍। ରାଜା ଗିରଫ ପରେ ତାର ବେଆଇନ ସମ୍ପତ୍ତି ଉପରେ ରହିଛି ଏସ୍ଟିଏଫ୍ର ଆଖି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ନୂଆଦିଲ୍ଲୀରେ ଓଡ଼ିଶା ଭବନରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। କେନ୍ଦ୍ରୀୟ ଯୋଜନାରେ ରାଜ୍ୟର ବକେୟା ଅର୍ଥ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟ ଶାସନ ସଚିବ, ଆବାସିକ କମିଶନର ତୁହିନକାନ୍ତ ପାଣ୍ଡେ ଉପସ୍ଥିତ ଥିଲେ। ସେହିପରି ଫୋନି ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀଙ୍କର ରିଲିଫ୍ ପାଣ୍ଠିକୁ 93,99,00,000 ଟଙ୍କା ଦେଇଛନ୍ତି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ। ଫୋନି ପୁନରୁଦ୍ଧାର ପାଇଁ ଏମ୍ସ କର୍ମଚାରୀମାନେ ଗୋଟିଏ ଦିନର ଦରମା ଦେଇଛନ୍ତି। ଏହାପରେ ଜଗାକାଳିଆଙ୍କର ଚିକିତ୍ସା ପାଇଁ ଏମ୍ସ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। I am satisfied to a certain extent, but we are following up with the government of India, where substantial sums in various departments have to be paid to the state government. How do you thank the AIIMS authorities? I thank them very much for their care of the Jagabalia twins, and also the way he kindly gave a large check for the Fani cyclone repair work. साइक्लोन से उड़ीसा के लोगों को नुकसान हुआ है, हम अपने तरफ से कुछ
सहायता कर पाए। तो एम्स के सारे परिवार, चाहे उनके फैकल्टी हो, स्टूडेंट्स हो, नर्सेज हो, कर्मचारी यूनियन हो, एडमिनिस्ट्रेटिव स्टाफ हो, सब ने यह फैसला किया कि एक दिन की हम सैलरी रिलीफ फंड में डोनेट करेंगे। तो आज हमने वो जो पूरा उसका अमाउंट है ऑलमोस्ट 1,93,00,000 का, वो हमने आज सीएम साहब को दिया है कि फ्रॉम आवर साइड व्हाटएवर लिटिल वी कैन डू। विजयपुर बाजी जितिबा को स्ट्रेटजी प्रार्थी प्रसंग को नहीं चली छे मंत्रणा। बीजेडी सुप्रीमो नवीन पटनायक विजयपुर सीट छाड़ा पर सेठे हेबो उपनिर्वाचन, तेणु पुणी थे सेठे शंखनाद हेबो बोली कहिछि बीजेडी। हेले बीजेपी कहिछि विजयपुर सीट छाड़ लोकों ठकी छंती नवीन, तेणु उपनिर्वाचन में जवाब देवे भोटर। सेपटे कांग्रेस कहिछि एक टीम विजयपुर में सांगठनिक कार्य चालू रखी, तेणु गड़ फेरी पाइब कांग्रेस। कमिशन डेट निर्धारण करना तेणुक आम निजे जानलु निर्वाचन के घोषणा हम आम पाखे से खबर ना कि दल संगठन कार्यक्रम चली आम जो निर्वाचन फेस करने प्रस्तुत अच्छे आप डेट निर्धारण कैंडिडेट कम आलोचना हम कि विजु जनता दल समस्त इलेक्शन को जेकोसी मुहूर्त फेस करने प्रस्तुत अच्छे। अनेक स्वप्न देखले कि स्वप्न को साकार करने पूर्व से पदवी छाड़ी सेठी विजयपुरवासी को गोटे धोकार शिकार करेले। मु भावुची विजयपुरवासी एथे पूरापूरी भाव में क्षुब्ध अच्छा आचरण भी से कथा प्रतिफलित होणुक एथर भारतीय जनता पार्टी सपक्ष में निश्चित भाव में एक कथा जीव आम जथेष्ट संगठित जथेष्ट संगठित कहार उद्देश्य है सेठी जो मैंने एंटायर कांग्रेस तार शक्ति से खटेब जहाँ आम पाखे रही साधन से सब साधन आम से खटेबू एवं भावुची विजयपुर निर्वाचन गोटे नूतन दिगंत सृष्टि कर ओडिशा राज्य समस्त रही आम ओडिशा को ये खबर देखने लगन करूँ न्यूज 18 ओडिया .com। नमस्कार।